ଭାଇ ଭଉଣୀ ଶୁଭ ସକାଳ। ତୁମେମାନେ ସମସ୍ତେ ନିଶ୍ଚିତ ଭଲରେ। ଆଜି ଆମେ ଭାଷା ବିକାଶ ବହିର ଡାକ୍ତରଖାନା ବିଷୟରେ ଜାଣିବା। ଡାକ୍ତରଖାନାର ଚିତ୍ର ତୁମେ ସମସ୍ତେ ଦେଖିପାରୁଥିବ। ଏଠି କଣ ହେଇଛି ନା ଏହା ଗୋଟିଏ ଡାକ୍ତରଖାନା। ଭାଇଟିଏ ରୋଗରେ ପଡ଼ିଛନ୍ତି। ଦେଖିଛ ଭାଇ ରୋଗରେ ପଡ଼ିଛନ୍ତି। ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ସେବିକା ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। ଭାଇଙ୍କୁ ସାଲାଇନ୍ ଲାଗିଛି। ଡାୟାଲିସିସ୍ ସାଲାଇନ୍। ଭାଇଙ୍କୁ ସାଲାଇନ୍ ଲାଗିଛି। ଟେବୁଲ ଉପରେ ଔଷଧ ରଖା ହୋଇଛି। ପୁଣି ତୁମେମାନେ ସମସ୍ତେ ଡାକ୍ତରଖାନା ଯାଇଥିବ। ଆଉ ଡାକ୍ତରଖାନାରେ ଏହିପରି ଦୃଶ୍ୟ ମଧ୍ୟ ଦେଖିଥିବ। ଆଜି ମୁଁ ଯେଉଁ ଖଣ୍ଡବାକ୍ୟ ଗୁଡ଼ିକ ପଠାଉଛି ତୁମେମାନେ ସେଗୁଡ଼ିକୁ ଅଭ୍ୟାସ କରି ପଠାଇବ। ମୁଁ ଆଉ ଥରେ କହୁଛି ଶୁଣିବା। ଏହା ଗୋଟିଏ ଡାକ୍ତରଖାନା। ଭାଇଟିଏ ରୋଗରେ ପଡ଼ିଛନ୍ତି। ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ସେବିକା ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। ଭାଇଙ୍କୁ ସାଲାଇନ୍ ଲାଗିଛି। ଟେବୁଲ ଉପରେ ଔଷଧ ରଖାଯାଇଛି। ଅଭ୍ୟାସ କରି ପଠାଇବ।